ମୁଁ ଟିକେ ଆଇଁଷିଆ ଲୋକ ହାଇ ହଁ ଟିକେ ଆଇଁଷ ହେଲେ ହେଲା କ'ଣ ସବୁଦିନ ଆଇଁଷ ଖାଉଛୁ ନା ହଁ ପାଣି ବିନା ଘରେ ଇଲିଶି ମାଛ ଆଲି ଯା ଯାଉଛି ଇଏ ମୋତେ ପିତା ତ ଚଉଦ ପୁରୁଷରେ କେହି ଇଲିଶି ଖାଇଥିଲେ ହ୍ୟାଲୋ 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 ଆ କିଏ କହୁଛନ୍ତି ମୋଲା ଇଏ କି ଛପରା କଥା ଆପଣ କହୁନାହାନ୍ତି ଆପଣ କିଏ ଆଜ୍ଞା ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ସପୁର ପଞ୍ଚାୟତର ରଘୁଦାସପୁର ଗାଁର ସାତ ନମ୍ବର ୱାର୍ଡରୁ କହୁଛି ହ୍ୟାଲୋ ହ୍ୟାଲୋ ଆଜ୍ଞା ଆପଣ କେଉଁଠୁ କହୁଛନ୍ତି ମୁଁ କଟକ ଟାଉନରୁ କହୁଛି ଝିଅ ପିଲା ମ୍ୟାଡ଼ାମ କିଛି ଖରାପ ହେବେନି ଗୋଟେ କଥା କହିବେ କି ହଁ କୁହ ଟିକେ ଆପଣଙ୍କ ନାଁଟା କହୁନାହାନ୍ତି ଶୁଣିବା କାହିଁ ମୋ ନାଁରୁ କ'ଣ ପାଇବେ କହିଲେ ଆପଣ କିଏ କହୁଛନ୍ତି ନାଁଟା କହୁନାହାନ୍ତି ଆଜ୍ଞା ମୋ ନାଁ ପବନ ବାପା ନାଁ ଛପନ ଜେଜେନା ଗଗନ ଦାଦା ନାଁ ସୁମନ ଭାଇ ନାଁ ରଞ୍ଜନ ସ୍ତ୍ରୀ ନାଁ ପବନି ଶାଳୀ ନାଁ ମାମୁନି ଶାଶୁ ନାଁ ଅମଣି ଗାଲେ ଫ୍ରେଣ୍ଡ ନାରାଣୀ ଆଚ୍ଛା ଆପଣ କୋଉ ଯାତ୍ରା ପାର୍ଟିରେ ଅଭିନୟ କରନ୍ତି କି ଆଜ୍ଞା ଆପଣ ମୋ ଭାଉଜଙ୍କ ଭାଇଙ୍କ ବାପାଙ୍କ ସରୁଙ୍କ ପିଇସାଙ୍କ ମାମୁ ଝିଅ କହୁଛନ୍ତି ନା ହଁ ହଁ ମୁଁ ସେ ମାମୁ ଝିଅ କହୁଛି ଆମ ଖୁଣ୍ଟିରୁ ତା ଖୁଣ୍ଟିକି ପାଉନି କିଏ କହୁଛ ଆଜ୍ଞା ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ସପୁର ପଞ୍ଚାୟତର ରଘୁଦାସପୁର ଗାଁର ସାତ ନମ୍ବର ୱାର୍ଡରୁ କହୁଛି ହ୍ୟାଲୋ ଆପଣ କିଏ ତ ମୁହଁକୁ ମୁଥି ମାରିଥିଲା ଯିଏ ଇରେ ତୁ କହୁନୁ ତୁ କିଏ ଆଜ୍ଞା ମୋ ନାଁ ପବନ ବାପା ନାଁ ଛପନ ଜେଜେନା ଗଗନ ଦାଦା ନାଁ ସୁମନ ଭାଇରା ରଞ୍ଜନ ସ୍ତ୍ରୀ ନାଁ ପବନି ଶାଳୀ ନାଁ ମାମୁନି ଶାଶୁ ନାଁ ଅମଣି ଗାଲେ ଫ୍ରେଣ୍ଡ ନାରାଣୀ ହ୍ୟାଲୋ ହ୍ୟାଲୋ ଆଜ୍ଞା ଆପଣଙ୍କ ନାଁଟା ଟିକେ କହୁନାହାନ୍ତି ଶୁଣିବା ମୋ ନାଁ ହଁ କୁହନ୍ତୁ ମୋ ନାଁ ହଉଛି ହନୁମାନ ଜୟ ବଜରଙ୍ଗ ବାଲି ହଁ ବଜରଙ୍ଗ ବାଲି ଆପଣ ଏକମୁଖୀ ନା ପଞ୍ଚମୁଖୀ ନାଇଁ ରେ ମୁଁ ଚତୁର୍ମୁଖୀ ଆଜ୍ଞା ଆପଣ ମୋ ଭାଉଜଙ୍କ ଭାଇଙ୍କ ବାପାଙ୍କ ସରୁଙ୍କ ପିଇସାଙ୍କ ମାମୁ ପୁଅ କହୁଛନ୍ତି ଟି ନା ନା ତ ବୋଉ ଗେରସ୍ତ କହୁଛି ହ୍ୟାଲୋ ହ୍ୟାଲୋ ଆଜ୍ଞା ଆପଣଙ୍କର ସେଇଟା ଟିଙ୍ଗାଲ ଜିଲ୍ଲାର ବଡ଼କିଳା ଥାନାର ପୁଚୁ ପୁଚୁ ପଞ୍ଚାୟତର ଗେନେରିଆ ଗାଁ ତ ନା ରେ ଏଇଟା ଗେନେରିଆ ଗାଁ ନୁହେଁ ଏଇଟା ହଉଛି ବାଞ୍ଝପୁର ଗାଁ ବାପା ଫୋନ କ'ଣ ପାଇଁ କରିଦେଲ ହେଟା ସାଙ୍ଗରେ କିଏ ବକର ହବ ଦୁନିଆ କଥା କହୁଛି ଏଇ ତୁ ଗଲୁ କଡ଼ାରେ ସେ ପଡ଼ିଛି ଇଏ ଜଲିବି ସେଟାକୁ ଅଲଗା କରିକି ଜଲିବି ଛାଣିଦେ ଦୋକାନକୁ ନେଇ ଆ ମୁଁ ଯାଇକି ଦୋକାନ କ'ଣ କାଟିଦେଲା ମୁଁ ଓଡ଼ିଶା ସାରା ବୁଲିଛି ସୁଜନପୁର ଅଛି ହରିପୁର ଅଛି ରାମଚନ୍ଦ୍ରପୁର ଅଛି ହେଲେ ବାଞ୍ଝପୁର କୋଉଠି ସେଇଠିକି ଫୋନ ଦୁଇଶହ ଏକାବନ ଫୋନ ଆଗୁଆ ପାଇ ହେଇଛି ଗପୁଛି ହଉ କ'ଣ ପୃଥିବୀ ଗ୍ରହର ଏସିଆ ମହାଦେଶର ନମସ୍କାର ତୁ କିଏ ଆଜ୍ଞା ତୋର ତ ଜୁହାର ଦରକାର ଅପେକ୍ଷା ଅଧିକା ହେଇଯାଉଛି ଆଜ୍ଞା ତୁ କ'ଣ ମୋ ମାମୁ ପୁଅ ଭାଇଶାଳାର ମାଉସୀ ପୁଅ ପିଉସୀର ପୁତୁରା ନା କିଏ ରେ ଆଜ୍ଞା ଇରେ ତୁ କ'ଣ ମୋ ଦୋକାନ ଦେଇକି ମୋ ଘର ଭିତରେ ପଶିଲୁଣି ଆଜ୍ଞା ପଛା ପଛେଇ ଯା ଆଜ୍ଞା ପଛେଇ ଯା କହିସାରିଲେ ମୁଁ ପଛେଇ ଯିବି ନେଇକି ଆଜ୍ଞା ମୁଁ ଏଇ ବାଟ ଦେଇ ଯାଉଥିଲି ମିଠା ଗନ୍ଧ ହେଲା ପଶି ଆସିଲି ଦେଖିଲି ମଣିଷ କେହି ନାହାନ୍ତି ଅନେଇ ଦେଲା ବେଳକୁ ରସଗୋଲା ହାଣ୍ଡିଆ ଆମ୍ବିଳା ଲଡ଼ୁ ଲାଳୁଆ ଗଜାରେ ସବୁ ଫେମ୍ପି ମାରିଗଲାଣି କିନ୍ତୁ ଭିତର ମିଠା ସଜ ଅଛି ସେଇ ସଜ ମିଠାର ବାସିନା ଭୁରୁ ଭୁରୁ ହେଇକି ବାସିନା ସେଇଥିପାଇଁ ମୁଁ ଦୋକାନ ଭିତରକୁ ବସି ଆସିଲି ରେ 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 ଆଜ୍ଞା ରେ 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 ତୁ ମୋ ମିଠାରେ କାହିଁକି ହାତ ମାରୁଥିଲୁ ରେ ନାଇଁ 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 ମୁଁ ସେ ଭୁଲ କରିନି ମୁଁ ଆଜ୍ଞା ମିଠାରେ ହାତ ମାରିନି ମୁଁ ଯାହା ବାସିନାରୁ ଜାଣିଲି ହଉ ହଉ ଯେତିକି ବାସିନା ନେଲୁ ନେଲୁ ଯା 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 ଆଜ୍ଞା ଆଜ୍ଞା ଟିକେ ମିଠା ଚାଖିବାକୁ ଦେଉନାହାନ୍ତି ମୁଁ ଚାଲିଯିବି ନା ନା ଆଜ୍ଞା ଭାରି ଭୋକ କଲାଣି
ଭିତରେ ମିଠା ସେ ବରାତି ହେଇଛି ସେ ବିକ୍ରି ହବନି। ଆ ଭଲ କଥା କହୁଛ, ଦୋକାନରେ ଆସିକି ମିଠା ଗନ୍ଧେଇଲାଣି, ଭିତର ମିଠା କିନ୍ତୁ ସଜ ଅଛି, ଭୁରୁ ଭୁରୁ ହେଇକି ବାସୁଛି। ତାକୁ ମନା କରୁଛ ବିକ୍ରି କରିବ ରେ, ତାକୁ ରଖି କଣ ଏ ମିଠା ଭଳିଆ ଗନ୍ଧ କରିବ ନା କଣ? କିରେ ମୋ ମିଠା ମୋର ଭୁରୁ ଭୁରୁ ଏକେ ହେଲା କେତେ, ଭଣ ଭଣ ହେଲା କେତେ, ତୋର ଏତେ କଥାରେ କଣ ଅଛି? ଚାଲ, ଏମିତି ଗୋଟେ ଗାଁ ଥିଲା, ଗାଁର ନାଁ ଗୋପୀନାଥପୁର, ଦୋକାନୀର ନାଁ ଗୋପୀନାଥ, ସ୍ତ୍ରୀର ନାଁ ଗୌରୀ, ଝିଅର ନାଁ ଗୁନିଆ, ଦାନ୍ତ ତାର ମୁନିଆ ମୁନିଆ, ଗାଁ ଟୋକାଙ୍କ ଠାରୁ ନିଏ ସେ ବଇନା, ବାପାର ବେପାର ଗୁପୁଚୁବୁ, ଝିଅର ବେପାର ଚୁପୁଚୁବୁ। ଧୀରେ ଧୀରେ ଝିଅ ପେଟ ଫୁଲିଲା, ମା ଫେଟିଲା ଖଟା ପାଣି, ବାପ ଫେରିଲା ବୈଦ ଆଣି, ପରୀକ୍ଷା ହେଲା, ରେଜଲ୍ଟ ଆସିଲା, ବାଡ଼ୁଅ ଝିଅ ପେଟରେ ଛୁଆ। ବାପା ଇଏ ତ ସେଇ ଭୁଆ। ଲୋ ଭୁଆ ଭୁଆ ଖାଇଲୁ? ଇଏ ତ ରସଗୋଲା ଭଣ୍ଡାର। ଲୋ ଭୁଆ କାଇଁ ଭୁଆ କାଇଁ? ଲୋ ପିଟି ଲୋ ବାପା, ଏଇ ଟିକ କାଗର ଯେ ଫୋନ ଲଗା ଫୋନ ନଥିଲା, ୟାଙ୍କ କଥା ସେଇଭଳି ଲାଗୁନି? ସେଇ ଭଳି ନୁହେଁ, ଆମ୍ଭେ ସେଇ। ଏତେ ନାଟକ କରୁଥିଲୁ କ'ଣ ପାଇଁ? ଚାକିରି ଖଣ୍ଡେ ପାଇଁ କି କି କାମ ସବୁ କରିପାରିବ? କାମ କରି କରିକି ମୋର ଅବସ୍ଥା ଆଜି ଏଇଆ, କେଉଁ କାମ ମୁଁ ନ କରିପାରିବି? ଯେଉଁ କାମ କରିବି ମନ ମୁନ ଦେଇକି କରିବି, ସବୁ କାମରେ ମୁଁ ଓସ୍ତାତ। ଘର ସଫା, ବାସନ ମଜା, ଲୁଗା ସଫା, ମାର୍କେଟିଂ କରିବା, ଝିଅ ପିଲାମାନଙ୍କୁ ସାବୁନ ମାରି ଗାଧୋଇ। ବେ ତୁ ଝିଅ ପିଲାଙ୍କୁ ସାବୁନ ଲଗେଇ ଗାଧେଇ ଦେବୁ କାହିଁକି? ବାବୁ ଆପଣ ମୋତେ ଚାକିରି ଦେଇସାରନ୍ତୁ ଯଦି ଆପଣ ଚାହିଁବେ। ଆପଣଙ୍କର ଯେଉଁ ତେଲିଆ ଚମଡ଼ା ହେଇଛି, ମୁଁ ତାକୁ ଘଷି ମାଜିକି ପୁରା ମାର୍ବଲ ଭଳିଆ କରିଦେବି। ଆଜ୍ଞା, ମୋର ତେଲିଆ ଚମଡ଼ା, ତୁ ଏକ ମାର୍ବଲ କରିବୁ? ଆଜ୍ଞା। ହଉ ବାପା, ଏତେ ଯୁକ୍ତି କ'ଣ ପାଇଁ କରୁଛ? ମୁଁ କହୁଛି ଏ ଟୋକାକୁ ଆମ ଘର ରଖିଦିଅ, ଭଲ କାମ ଦେବ। ଭଲ ଭଲ କାମ ଦେବ, ତୁ କେମିତି ଜାଣିଲୁ? ସଭା ବିଲେଇକି ଯଦି ପଚରାଯିବ, ରେ ବିଲେଇ ତତେ ମାଛ କାହିଁକି ଭଲ ଲାଗେ, ସେ କି ଉତ୍ତର ଦେବ? ଚାନି କାଇଦା କରି ତୋ ମୁହଁକୁ ଗୋଟେ ଚଢ଼େଇ ଦେମି, ଟଙ୍କା ବଙ୍କା କଥା କହିବା ଛଡ଼େଇ ଦେମି, ଚିନ୍ତୁରା ମୋତେ। ବାବୁ ମୋତେ ଆପଣ ଚାକିରି ଦେଇସାରନ୍ତୁ, ଯଦି ଦେଖିବେ କହୁଦିନ ମୁଁ ତମ ମିଠା ହାଣ୍ଡିରେ ମୁହଁ ପୁରେଇଥିବି, ଆଉ ଗୋଟେ ଗୋଇଠା ପକେଇବେ ମୁଁ ପଳେଇବି କ'ଣ? ଭଲ କାଇଦା ମୋତେ ଶିଖଉଛୁ, ତତେ ଗୋଇଠା ମାନେ ମୋ ଲାଭ କ'ଣ ହବ? ମୁଁ ମିଠା ହାଣ୍ଡି ଅଇଁଠା ହେଇଯାଇଥିବ, ତାମାନେ ତାମାନେ ମୋତେ ସେ କାମ ମିଳିବନି ନା? ବାବୁ ଆପଣ ଜାଣିନାହାନ୍ତି ମୁଁ ଜଣେ ଭଲ ଗଜା ମିସ୍ତ୍ରୀ, ଏଠି ଗଜାରେ ମାର୍କେଟ ନାହିଁ, ଏଠି ଲଡ଼ୁ ହୁଏ। ନାଇଁ ବାପା, ତାଙ୍କୁ ରଖ, ଘର ନେଲା ନାହିଁ, ଦୋକାନ ପାଇଁ ତ ରଖ, ତାଙ୍କର ମଜା ମଜା କଥା ଶୁଣି ନା ବହୁତ ଗୋରା ଖାସିବେ, ଆମର ଭଲ ବେପାର ବି ହବ, ବୁଝିପାରୁନ କ'ଣ କହିଲ? ଝିଅ ବେପାର ନ କରି ବେପାର କଥା ବୁଝିପାରୁଛି? ବାପା ବେପାର କରି କରି ବୁଢା ହେଲାଣି, ଲାଭ କେମିତି ଦେବ ତା ମୁଣ୍ଡରେ? ବେ ପଶୁନି କିଏ, ତୁ କାଇଦା କରିକି ଏମିତି ପୁରେଇଲୁଣି, ମୋର ପଶିକି ବୁକେଇଲାଣି ଆଉ। ଆଜ୍ଞା, ତୁ କ'ଣ ମାଗଣା ରହିବୁ? ହଁ ହଁ ହଁ, ମାଗଣା? ହଁ, କିଛି ଅସୁବିଧା ନାହିଁ, ବିନା ପଇସାରେ ରହିବି। ହଁ, ଦରମା ନେବି ବିନା ପଇସାରେ, କିନ୍ତୁ ବାବୁ ମୋ ମନ ମୁତାବକ ଖାଇବା ମିଳିବା ଦରକାର, ମୁଁ ଭାରି ଟିକେ ଖାଇବା ରଙ୍କ, ମୋ ମନ ମୁତାବକ ଖାଇବା ମିଳିଲେ ମୁଁ ବିନା ଦରମାରେ ରହିବି, କିଛି ଅସୁବିଧା, କାମ ତ କରିବି ଆପଣ ଦେଖିବେ। ତା ଛଡ଼ା ବାବୁ ମୋର ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି, ମୁଁ ହେଲେ ଲିରିମୂଳି ଲତା, ମୁଁ ମୂଳ ମୁଁ ଆଗ, ତୋର କେହି ନାହାନ୍ତି? ନାଇଁ ବାବୁ, ମୁଁ ସଂସାରରେ ଏକୁଟିଆ, ବାପ ମା ପରିବାର କେହି? ନା ନା, ସମସ୍ତଙ୍କ ମୁହଁରେ ଅନାଥ। ବେ ତୁ କ'ଣ ଇଞ୍ଜେକ୍ସନ୍ ଛୁଆ ନା କ'ଣ? ବି ବେ ତୋର ତ ଆଧାର କାର୍ଡ଼ ନଥିବ, ତୁ ଉଦ୍ଧାର କାର୍ଡ଼ରେ ଚଳୁଥିବୁ। ଆଜ୍ଞା, କିନ୍ତୁ ବାବୁ ମୁଁ ହେଉଛି ଆମ ଗାଁର ଗର୍ବ। ହଁ, କାହିଁ କହିଲେ? କାହିଁକି? ମୋ ବାପା ମଲା 8 ବର୍ଷ ପରେ ମୋ ଜନ୍ମ। ଆ ତୋ ଗାଁରେ ତୁ ଅଷ୍ଟମ ଆଶ୍ଚର୍ଯ୍ୟ, ତୁମେ ତ କ'ଣ ଖାଇବୁ କି ମୁଁ ତୋତେ ଦେଇପାରିବିନି ରେ? ନା ଭାରି, ମୁଁ ଟିକେ ଆଇଁଷିଆ ଲୋକ। ହଁ ହଁ, ଟିକେ ଆଇଁଷ ହେଲେ ହେଲା। କ'ଣ ସବୁଦିନ ଆଇଁଷ ଖାଉଛୁ ନା? ହଁ। ତୋର ପୂର୍ଣ୍ଣମୀ, ସଂକ୍ରାନ୍ତି, ସୋମବାର, ମଙ୍ଗଳବାର କିଛି ନାହିଁ? ନାଇଁ ନାଇଁ ଆଜ୍ଞା, ମୋର 12 ତିଥି ନାହିଁ, ଯେଉଁଦିନ ନ ମିଳିଲା ସେଇଦିନ ମୋର 12। ଆଇଁଷ ନହେଲେ ମୁଁ ଜମା ଖାଇପାରିବିନି ଆଉ। ଏଡ଼େ ଆଇଁଷିଆଟାକୁ କ'ଣ ଦୋକାନ ଭିତରେ ରଖିବୁ? ମୋର ତ ପିଆଜ ରସୁଣ ପଡ଼େନି ମୋ ଦୋକାନରେ। ବାବୁ ଆପଣ ଦେଖିଥିଲେ ଲୋକ କି? ହଁ, ମୁଁ ଜୟଗୁରୁ। ତୁ କ'ଣ ଜୟଗୁରୁ ନା କ'ଣ? ନାଇଁ ଆଜ୍ଞା। ଆଉ ଜୟଗୁରୁ ହେଇଯିବୁ? ହଁ ହେଇଯା ହେଇଯା, ଇଷ୍ଟବୃତ୍ତି କରିବୁ, ଠାକୁରଙ୍କୁ ଡାକିବୁ, ଠାକୁରଙ୍କୁ ଡାକିଲେ କିଛି ଅସୁବିଧା ନାହିଁ। ହେଲେ ବାବା ମୋର ତ ଆଇଁଷ ପଛେନି, ତୁ କ'ଣ ଏତେ ଆଇଁଷିଆ କଥା କହିଲୁଣି? ହଉ, ଦୀକ୍ଷା ନବା ପର୍ଯ୍ୟନ୍ତ ମୋ ଝିଅ କେତେବେଳେ କେମିତି ତାର ବାଡ଼ରେ ରାନ୍ଧିକି ଖାଏ, ନହେଲେ ତୋ ପାଇଁ ପିତା ସୁକା 2 କେଜି ନେଇ ଆସିମି, ହା ଟାଙ୍ଗି ଦେବି କୋଉଠି, ତୋର ଯେତେବେଳେ ଇଚ୍ଛା ଖାଇବୁ। ଝିଅ ତ ବାଡ଼ରେ ଖାଇବୁ, ବାଡ଼ରେ ଖାଇଦେବୁ, କ'ଣ ଝିଅ ସାଙ୍ଗରେ ଖାଇବୁ ନା କ'ଣ? ପାଣି ବିନା ଘରେ ଇଲିଶି ମାଛ ଆଲି ଯାଉଛି, ଇଏ ମୋତେ ପିତା, ତ
14 ପୁରୁଷରେ କେହି ଇଲିସି ଖାଇଥିଲେ ନା କିନ୍ତୁ ଇଏ ଖାଇବେ ମୁଁ ତାଙ୍କୁ ଖାଇବାକୁ ଦେବି ରଙ୍ଗ ମାଗଣା ରହିବେ ଇଲିସି ଖାଇଲେ ତମର କ'ଣ କ୍ଷତି ଯାଉଛି ରଙ୍ଗ ଯିଏ ଖାଇବ ରାଜି ଯିଏ ଖାଇବାକୁ ଦବ ରାଜି ଇଏ ଦେଖିଲା ଲୋକ ଲାଭ କେମିତି ହାଏ ଚାନ୍ ମାରିମି ଏକ ମୁଥ ଭାଙ୍ଗିଯିବ ତୋ ଦାନ୍ତ ଇଲିସି ତ ଇଲିସି ଦଣ୍ଡିକିରି ଖାଇବା ପାଇଁ ତୋ ଦାନ୍ତ ନଥିବ କ'ଣ ମୁଁ ଦାନ୍ତ ଭାଙ୍ଗିଦେ ମୁଁ ଏଠି ରହିବି କ'ଣ କାମ ମୋତେ ଅଭାବ ଅଛି କି ମୋର ଲୋକ ଦରକାର ଯେ ମୁଁ ଜଣେ ଭଲ ଗଜା ମିସ୍ତ୍ରୀ ସେ ଗଜା ଏଠି ବିକ୍ରି ହୁଏନି ତୋର ମୋ ଗଜାର ମାର୍କେଟ ବାପା ତାଙ୍କୁ ଅଟକା କହିଦେଉଛୁ ନହେଲେ ଭାରି ଅସୁବିଧା ହବ ଅସୁବିଧା ହବ ହଁ ଅସୁବିଧା ହବ କଣ ଅସୁବିଧା ହବ ଅସୁବିଧା ମାନେ ଘର ଛାଡିକି ଏଡେ ପଳେଇ ସମାଳ ଇଲିସି ସମୁଦ୍ର ଖୋଜିଲାଣି ଇଏ ତାକୁ ହାଣ୍ଡି ଭିତରେ ପୁରେଇକି ରଖିବାକୁ ଚାହୁଁଛନ୍ତି ମୋ ମୁଣ୍ଡ ଗରମ କରୁଛୁ ଚିନି ଚୁରା ମତେ ହେଲା ତୁ ରହିବୁ ତୁ କ'ଣ ଖାଇବୁ ତୋ କାମ କ'ଣ ଦରମା କେତେ ନବୁ ମୋ ଦୋକାନ ଆସିଲେ ତତେ କହିଦେବି ସେପର୍ଯ୍ୟନ୍ତ ମୁଁ ଅନେଇକି ବସିବି ନା କ'ଣ ବସିବି କି ଶୋଇବ ସେ ବ୍ୟବସ୍ଥା ମୁଁ କହିବି ଇଏ ଝିଅଟା ତ ଉଗ୍ରମତା ହେଇଗଲା ହା ଇରେ ଦିନ ରାତି ଜାଣିପାରୁନି ବାପଟାକୁ ଇରେ ପାୱାର ଟିଲର ପକେଇ ଟାଣି ଗଲା ଭଳିଆ ମୋତେ ଟାଣି ଯାଉଛନ୍ତି ମୋବାଇଲ ଦୁନିଆ ଖାଇଲା ଆଉ ଇଏ କଫ ଭାତ ପିତ ଯେମିତି ମଣିଷକୁ ମାରିଲା ବେଳେ ମାରେ ଇଏ ମୋବାଇଲ କମ୍ପ୍ୟୁଟର ଟିଭି ଇଏ ଖାଇବ ଶେଷକୁ ଇଏ ନା ଇଏ ଖାଇବା ପିଇବା ବାବଦରେ ମୋତେ ଟିକେ କଠୋର ହେଇଯିବାକୁ ପଡ଼ିବ ନହେଲେ କେତେବେଳେ କେଉଁ କଥା କେଉଁ ଭରସା ଅଛି ଇଏ ବାର ବୋଲା ଟୋକା ହବ